ଭାଇ ଏମକେସିସି ମେଡିକାଲ କଣ୍ଡିସନ ବହୁତ କ୍ରିଟିକାଲ ଆଉ ମେଡିକାଲରେ ଅକ୍ସିଜେନ ନାହିଁ ପ୍ରେଜେଣ୍ଟ ଯଦି ନ୍ୟୁଜ୍ ହେଲା ଭଉଣୀ ବହୁତ କହିଲେଣି ଏବେ ଦେଖନ୍ତୁ ଏ ଭଉଣୀ ବହୁତ ସେ କଥା କହିଲେ କାଲି ଅକ୍ସିଜେନ ଅଭାବରେ ବହୁତ ଲୋକ ମରିଯାଇଛନ୍ତି ଅକ୍ସିଜେନ ପାଇଁ ଟିକେ ଅସୁବିଧା ସାର୍ ବୁଝିଲେ କି ଅକ୍ସିଜେନ ଆଭେଲେବୁଲ ଏବେ ଯେତିକି ଥିଲା ଆମେ ସେତିକି ଲଗେଇସାରିଲୁ ଏବେ ଷ୍ଟକ୍ ବନା ହେଇ ଆଣିବାକୁ ଯାଇଛନ୍ତି ଟିକେ ଅପେକ୍ଷା କରିବାକୁ ପଡ଼ିବ ମ୍ୟାଡ଼ାମ ଆରେ ପେସେଣ୍ଟ ମରିଯିବ ପେସେଣ୍ଟ ମରିଯିବ ଯେଉଁମାନେ ଦେଖୁଛନ୍ତି ଏହା ହେଉଛି ଏମକେସିସି ମେଡିକାଲ ଯେଉଁମାନଙ୍କ ପାଖରେ ଅକ୍ସିଜେନ ଏକ୍ସଟ୍ରା ଅଛି ଘରେ କିଛି କାମ ଦେଉନି ପ୍ଲିଜ୍ ଧରିକି ଆସନ୍ତୁ ଇମିଡିଏଟଲି ଧରିକି ଆସନ୍ତୁ ଅଲରେଡ଼ି ସେ ଜାଣିଛନ୍ତି କଲକ ପ୍ରସାଦ ଜାଣିଲେ କ'ଣ ହବ ବାହାର ଆଉଟ୍ ଅଫ୍ ଷ୍ଟେସନ୍ ପଠାଉଛନ୍ତି ଫାଷ୍ଟ ଏଇଠି ଦେଖନ୍ତୁ ଆଉଟ୍ ଅଫ୍ ଷ୍ଟେସନ୍ ସେମାନେ ପଠାଉଛନ୍ତି ଓଡ଼ିଶା ବାହାରୁ ଅକ୍ସିଜେନ ପ୍ରଥମେ ଏଇଠି ଦେଖନ୍ତୁ ନିଜର ଗାଁକୁ ନିଜର ଫ୍ୟାମିଲିକୁ ସବୁ ଜାଣିଲେ କ'ଣ ହବ ଏଇଠି ତ ନିହାତି ଲୋକ ମରୁଛନ୍ତି ଅକ୍ସିଜେନରେ ଗତକାଲିରେ ବହୁତ ମରୁଛନ୍ତି ଏବେ ଯାହା ନ୍ୟୁଜ୍ ଆସୁଛି ଭିଡ଼ିଓ ମନା ଲୋକ ଜାଣିବେ କେମିତି ଏଠି ଅକ୍ସିଜେନର ଅଭାବ ହେଉଛି ବୋଲି କାରଣ ମୋ ଭାଇକୁ ମୁଁ ଛାଡ଼ିଦେବି କି କ'ଣ ପାଇଁ ବନ୍ଦ କରିବି ଯେଉଁମାନେ ଦେଖୁଛନ୍ତି ଅକ୍ସିଜେନ ଯାହାର ଅଛି